ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଓଡ଼ିଆ ଭାଷା କେଉଁ ଦିନ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଲା? ମାର୍ଚ୍ଚ 11, 2014। ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇବାରେ ଓଡ଼ିଆ କେତେତମ ଭାରତୀୟ ଭାଷା? ଷଷ୍ଠ। କେଉଁ ତାରିଖରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳିତ ହୁଏ? ମାର୍ଚ୍ଚ 11 ତାରିଖରେ। କେଉଁ ଭାଷାତତ୍ତ୍ୱବିତ୍ଙ୍କ ଦିଗ୍ଦର୍ଶନରେ ଶାସ୍ତ୍ରୀୟ ମାନ୍ୟତା ପାଇଁ ନଥି ପ୍ରସ୍ତୁତ କରାଯାଇଥିଲା? ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ। ଭାରତବର୍ଷରେ ପ୍ରଥମେ କେଉଁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା? ତାମିଲ। କେଉଁ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଛି? ଓରଜାମ ଶିଳାଲେଖ। ମଞ୍ଜୁଷା ତାମ୍ରଶାସନ କେଉଁ ରାଜାଙ୍କ ଦ୍ୱାରା ଜାରି କରାଯାଇଥିଲା? ଅନନ୍ତ ଦେବ ବର୍ମା। ଓଡ୍ରି ବିଭାଷା ସମ୍ପର୍କରେ ପ୍ରଥମେ କିଏ କେଉଁଠି ଉଲ୍ଲେଖ କରିଥିଲେ? ଭରତ ମୁନି ତାଙ୍କ ନାଟ୍ୟଶାସ୍ତ୍ରରେ କରିଥିଲେ। ଶକରାଭୀର ଚାଣ୍ଡାଳ ଶବର ଦ୍ରାବିଡ଼ଜ୍ୟ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ବର୍ଣ୍ଣିତ। ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ? ତିନି ଭାଗରେ ବିଭକ୍ତ କରାଯାଇଛି। 1 ବହିରଙ୍ଗ, 2 ମଧ୍ୟବର୍ତ୍ତୀ, 3 ଅନ୍ତରଙ୍ଗ। ଓଡ଼ିଆ କେଉଁ ବର୍ଗୀୟ ଆର୍ଯ୍ୟ ଭାଷା? ବହିରଙ୍ଗ ବର୍ଗୀୟ। କେଉଁ ବିଦେଶୀ ପରିବ୍ରାଜକ ଓଡ୍ର ଭାଷା ସମ୍ପର୍କରେ ତାଙ୍କ ଗ୍ରନ୍ଥରେ ଲେଖିଥିଲେ? ହୁଏନ୍ସେ। ପୂର୍ବାଞ୍ଚଳୀୟ ଆଧୁନିକ ଭାରତୀୟ ଭାଷା ମଧ୍ୟରୁ ଓଡ଼ିଆ ଜ୍ୟେଷ୍ଠ ଭଗିନୀ ବୋଲି କିଏ ନିର୍ଣ୍ଣୟ କରିଛନ୍ତି? ଡକ୍ଟର ସୁନୀତ କୁମାର ଚାଟାର୍ଜୀ। କେଉଁ ରାଜତ୍ୱ କାଳରେ ଓଡ଼ିଶାରେ କରଣୀ ଲିପିର ପ୍ରଚଳନ ହୋଇଥିଲା? ମୋଗଲ ରାଜତ୍ୱ କାଳରେ। କୁଟିଳ ଲିପିର ଅନ୍ୟ ନାମ କ'ଣ? କୀଳକ ଶୀର୍ଷକ ଲିପି। ଏଟା କଳିକ ଶୀର୍ଷକ ଲିପି ହେବା କଥା। ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ଲେଖକ କିଏ? ମାର୍କେଣ୍ଡେୟ। ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ? ପାଲି। ଅଶୋକଙ୍କ ଶିଳାଲେଖର ଭାଷା କ'ଣ? ପାଲି। ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟି? ପୂର୍ବ ମାଗଧୀ ଅପଭ୍ରଂଶ। ଭୁବନେଶ୍ୱର ଶିଳାଲିପି କେଉଁ ରାଜାଙ୍କ ସହ ଜଡ଼ିତ? ନରସିଂହ ଦେବ। ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରରେ ଉତ୍କୀର୍ଣ୍ଣ? ଶ୍ରୀଜଗନ୍ନାଥ ମନ୍ଦିର, ପୁରୀରେ। ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କର ବିବରଣୀ ଦେଖିବାକୁ ମିଳେ? ମହାମେଘବାହନ ଐର ଖାରବେଳ। ଓଡ଼ିଆ ଭାଷା ଓ ଲିପି ବିବର୍ତ୍ତନ ଗ୍ରନ୍ଥର ଲେଖକ କିଏ? କୁଞ୍ଜ ବିହାରୀ ତ୍ରିପାଠୀ। ଗାହା ସତସଇ ବା ଗାଥା ସପ୍ତସତୀ କେଉଁ ଭାଷାରେ ରଚିତ? ପ୍ରାକୃତ। ପ୍ରାକୃତ ଭାଷାରେ। ଓ ଓଡ଼ିଶା ଭାଷାକୁ କେନ୍ଦ୍ର କରି ଏକ ଭାଷାଭିତ୍ତିକ ପ୍ରଦେଶ କେବେ ଗଠିତ ହୋଇଥିଲା? ଏପ୍ରିଲ 1, 1936। ପ୍ରତ୍ନ ଓଡ଼ିଆ ଭାଷାର ପ୍ରମାଣ ସ୍ୱରୂପ ମିଳିଥିବା ସବୁଠାରୁ ପ୍ରାଚୀନ ଅଭିଲେଖର ନାମ କ'ଣ? ସୁମଣ୍ଡଳଙ୍କ ଅଭିଲେଖ। ସମୟ 569। ଇଂରାଜୀ ଲିଙ୍ଗୁଆ ଫ୍ରାଙ୍କା କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ? ସଂଯୋଗ ଭାଷା ବା ଆଞ୍ଚଳିକ କଥନ ବୋଲି। ଭାରତ ସରକାରଙ୍କ ଭାଷା ସର୍ବେକ୍ଷଣ ସଂସ୍ଥା କେଉଁ ଭାଷାକୁ ଓଡ଼ିଆର ଉପଭାଷା ରୂପେ ଗ୍ରହଣ କରିଛନ୍ତି? ସମ୍ବଲପୁରୀ ଭାଷାକୁ। କେଉଁ ଆଇନ ଦ୍ୱାରା ଓଡ଼ିଆ ଭାଷା ଓଡ଼ିଶା ପ୍ରଦେଶ ସରକାରୀ ଭାଷାର ମାନ୍ୟତା ପାଇଛି? ସରକାରୀ ଭାଷା ଆଇନ 1954 ଅନୁସାରେ। ଶବ୍ଦର ତିନି ପ୍ରକାର ଶକ୍ତି କ'ଣ? ଅଭିଧା, ବ୍ୟଞ୍ଜନା, ଲକ୍ଷଣା। ଭାଷାର ଐତିହାସିକ ବିବର୍ତ୍ତନରେ ପ୍ରାଚୀନତମ ଲିପି ଭାବରେ କାହାକୁ ଗ୍ରହଣ କରାଯାଇଛି? ଚିତ୍ରଲିପିକୁ। କଥିତ ଭାଷାକୁ ଲିଖିତ ରୂପ କାହା ଦ୍ୱାରା ପ୍ରଦାନ କରାଯାଇଥାଏ? ଲିପି ଦ୍ୱାରା ପ୍ରଦାନ କରାଯାଇଥାଏ। ଅଶୋକ ଓ ଖାରବେଳଙ୍କ ଅଭିଲେଖ କେଉଁ ଲିପି ଦେଖିବାକୁ ମିଳେ? ବ୍ରାହ୍ମୀ ଲିପି। ଭାଷା ହେଉଛି ପାଲି। ମୁଣ୍ଡା ଭାଷା କେଉଁ ଭାଷା ପରିବାର ଅନ୍ତର୍ଗତ? ଅଷ୍ଟ୍ରିକ୍। ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ଲିପିର ନାମ କ'ଣ? କ୍ୟୁନିଫର୍ମ। କେଉଁ ଲିପି ଆଧାରରେ ଆମେ ଲିପିରେ ମୁଣ୍ଡଳି ରହିଛି? ବଟଲେତୁ ଲିପି। ଓଡ଼ିଆ ଲିପିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଖୋର୍ଦ୍ଧା ତାମ୍ରଲେଖ କେଉଁ ରାଜାଙ୍କ ସମୟର? ମାଧବ ବର୍ମା। ଜୟ ବିଜୟ ଶିଳାଲେଖ କେଉଁ ରାଜାଙ୍କ ଶାସନ କାଳରେ ପ୍ରଚଳନ ହୋଇଥିଲା? କପିଳେନ୍ଦ୍ର ଦେବ। ପ୍ରାକୃତ ଭାଷାକୁ ଗବେଷକମାନେ କେତେ ଭାଗରେ ବିଭକ୍ତ କରିଛନ୍ତି? ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।